ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ଚିଲି ପୋଟଳ। ଏହା କରିବାକୁ ବହୁତ ଇଜି ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହା ଏହିସବୁ ସାମଗ୍ରୀ ଦରକାର ଚିଲି ପୋଟଳ ବନେଇବା ପାଇଁ। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା ଚିଲି ପୋଟଳ। ଏଠି ମୁଁ 500 ଗ୍ରାମ ପୋଟଳ ନେଇଛି ଆଉ ଏହି ସାଇଜ୍ର କାଟି ନେଇଛି ଛୋଟ ଛୋଟ କରି। ଛୋଟ ଛୋଟ କାଟିଲେ ସିଝିବା ପାଇଁ ଶୀଘ୍ର ହେବ। ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ଛେଚା ନେଇଛି, ଆପଣ ପେଷ୍ଟ କରି ବି ନେଇପାରନ୍ତି। ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି ଆଉ ସୋୟା ସସ୍ ନେଇଛି। ଏଠି କ୍ୟାପ୍ସିକମ୍ ଗୋଟିଏ କାଟି ନେଇଛି ଓ ଦୁଇଟି ଛୋଟ ପିଆଜକୁ କାଟି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏଠି ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ତେଲ ଆମର ଗରମ ହୋଇଗଲାଣି। ଏଠି ପୋଟଳକୁ ଆମେ ମ୍ୟାରିନେଟ୍ କରିନେବା। ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଦେଖନ୍ତୁ, ଲୁଣ ଅଳ୍ପ ଦେଲି, ହଳଦୀ ଚାମଚ 1 ଚାମଚ ଦେଲି, ଅଦା ରସୁଣ ଛେଚାକୁ ଅଳ୍ପ ପକାଇଦେବା। ଧନିଆ ଗୁଣ୍ଡ 1 ଚାମଚ ଦେଲି ଛୋଟ ଚାମଚରେ, ଓ ଜିରା ଗୁଣ୍ଡ 1 ଚାମଚ ଦେଲି ଛୋଟ ଚାମଚରେ। ତାପରେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଭଲ ଭାବରେ ଗୋଳା ହେଇଯାଇଛି। ତେଲ ଆମର ଗରମ ହେଇଗଲାଣି। ତାପରେ ଗୋଟେ ଗୋଟେ ଛାଣି ନେବା, ଅଳ୍ପ ଅଳ୍ପ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଭଲ ଭାବରେ ତାକୁ ଆମେ ଭାଜି ନେବା। ଦେଖନ୍ତୁ, ପୋଟଳ ଆମର ଭଜା ହେଇଗଲାଣି, ତାକୁ ଓହ୍ଲେଇ ଆଣିବା। ଦେଖନ୍ତୁ, ଏହିପରି ଭାବରେ ସବୁ ପୋଟଳକୁ ଆମେ ଛାଣି ନେବା। ତାପରେ ଆଉ ଗୋଟେ କରେଇ ବସେଇବା, ସେଥିରେ ତେଲ ପକାଇବା। ଯେଉଁ ତେଲରେ ମୁଁ ଛାଣିଥିଲି ସେଇ ତେଲରୁ ଅଳ୍ପ ମୁଁ ପକାଇଛି। 2 ଚାମଚ ତେଲ ଦେବା। ତାପରେ ଏଇଟା 2ଟି କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି, ତାକୁ ପକାଇବା। ଆଉ ପିଆଜ କ୍ୟାପ୍ସିକମ୍କୁ ପକାଇ ଭାଜି ନେବା। ପୁରା ଭାଜିବା ନାହିଁ, ଅଳ୍ପ ଭାଜିବା। ଦେଖନ୍ତୁ, ପିଆଜ ଆମର ଅଧା ଭଜା ହେଇଗଲାଣି। ଲୁଣ ଅଳ୍ପ ଟିକେ ପକାଇଦେବା, ସାମାନ୍ୟ ଟିକେ ଲୁଣ ଦେବା, କାରଣ ସସ୍ରେ ଲୁଣ ପଡ଼ିଥିବ। ଅଦା ରସୁଣ ଛେଚାକୁ ପକାଇଦେବା ଆଉ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଜା ହେଇଗଲାଣି। ତାପରେ ପୋଟଳ ସବୁ ପକାଇଦେବା। ଏହା ବହୁତ ଶୀଘ୍ର ରେଡ଼ି ହେଇଥାଏ। ତାପରେ ଆମେ ସସ୍ ସବୁ ପକାଇଦେବା। ଏଠି ମୁଁ 2 ଚାମଚ ଟମାଟୋ ସସ୍ ନେଇଛି, ତାକୁ ଦେଇଦେବା। 2 ଚାମଚ ଚିଲି ସସ୍ ନେଇଛି। ଆପଣ ସ୍ୱାଦ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ତାପରେ ଅଳ୍ପ ଟିକେ ସୋୟା ସସ୍ ମଧ୍ୟ ଦେଇଦେବା। ଯଦି ଶୁଖିଲା ହେଇଥାଏ ପାଣି ଟିକେ ଦେଇଦେବା। ମୁଁ ଅଳ୍ପ ପାଣି ଟିକେ ଦେଇଛି। ତାପରେ ସୋୟା ସସ୍ ଅଳ୍ପ ଦେବା, 1 ଚାମଚ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା, ଲୋ ଫ୍ଲେମ୍ରେ ଗୋଳେଇବା। ଦେଖନ୍ତୁ, ଆମର ହୋଇ ଆସିଲାଣି। ଏଥର ଆମ ପ୍ରସ୍ତୁତ ହେଇଗଲା ଚିଲି ପୋଟଳ। ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ମିଶିବା ଆଉ ଏକ ନୂଆ ରେସିପି ସହିତ। ନମସ୍କାର।